ଆଜି ଟିକେ ମେଘୁଆ ପାଗ ହେଇଥିଲା ତ ମନ ହେଲା କିଛି ଗୋଟେ ରାଗ ଆଉ ଚଟପଟା ଖାଇବାକୁ। ତାପରେ ଫ୍ରିଜ୍ ଖୋଲି ଦେଖିଲି ବଡ଼ ଲଙ୍କା 5ଟା ପଡ଼ିଥିଲା। ତାପରେ ମୁଁ ଖୁସି ହେଇଗଲି ଆଉ ଭାବିଲି ଏଇଥିରେ ପକୋଡ଼ା କରି ଖାଇବି। ମୁଁ ପ୍ରଥମେ ଲଙ୍କା ଗୁଡ଼ିକୁ ଭଲ ଭାବରେ ଧୋଇ ମଝିରୁ ଫାଳ କରି ନେଲି। ମୁଁ ଏଇଠି ମସଲା ପାଇଁ ପ୍ରଥମେ ସିଝା ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେଲି। ସିଝା ଆଳୁ ଗ୍ରେଟ୍ କରିସାରିଲା ପରେ ମୁଁ ସେଇଥିରେ ପିଆଜ, ପନିର, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସାଲା, ଚିଲି ଫ୍ଲେକ୍ସ କୁ ଭଲ ଭାବରେ ଗୋଳେଇ ନେଲି ଆଉ ମସଲା ତିଆରି କରିଦେଲି। ତାପରେ ଏବେ ମୁଁ ସେଇ ମସଲାକୁ ନେଇ ଗୋଟେ ଗୋଟେ କରି ଲଙ୍କା ଭିତରେ ଭରିଦେଲି। ଏବେ ଏଇଠି ଦେଖିପାରୁଥିବେ ମୁଁ ସବୁ ଲଙ୍କାରେ ମସଲା ଭଲ ଭାବରେ ଭରି ନେଇଛି। ଏବେ ଗୋଟେ ପାତ୍ରରେ ଆମେ 4 ସ୍ପୁନ୍ ବେସନ, ଦୁଇ ସ୍ପୁନ୍ ଚାଉଳ ଗୁଣ୍ଡ, स्वाद अनुसार लुण, चिली फ्लेक्स, धनिया पत्र, टिके पानी दे भल भाबरे कोळी नेबे। इटी आपण मो बैटर कंसिस्टेंसी देखि पारथिबे जोटा कि बेसी मोटा नुह कि बेसी पतला नुह। तापरे गैस रे तेल गरम करी लंका को बैटर रे बुड़े गोटे गोटे करी पकेली। तेल रे पकेला परे मु ताकू मीडियम आंच रे छाणिली। गोल्डन ब्राउन हो गला परे मु लंका गुडी को छाणी देली। एबे आम लंका पकोड़ा रेडी। मु मो फैमिली सहित खाई के एंजॉय करिली। आपण भी घरे करंतु आउ फैमिली सहित खाई एंजॉय करंतु। केमिति लागला मते कमेंट करिया को भूलिबेनी। थैंक यू, बाय।